ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଜିକେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତା ଆଗରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, option B Madhusudan Rao, option C Krishnachandra Gajapati Narayan Deb. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ। 2 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାରେ ପ୍ରଥମେ କିଏ ଶହୀଦ ହୋଇଥିଲେ? ଆମ ଓଡ଼ିଶାରେ ପ୍ରଥମେ କିଏ ଶହୀଦ ହୋଇଥିଲେ? ଅପସନ୍ ଏ ଜୟରାଜ Guru, option B Mahatma Gandhi, option C Jawaharlal Nehru. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟରାଜ ଗୁରୁ। ଜୟରାଜ ଗୁରୁ, ଯିଏକି ଆମ ଓଡ଼ିଶାରେ ପ୍ରଥମେ ଶହୀଦ ହୋଇଥିଲେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ହଁ, ମୋ ଭିଡ଼ିଓ ଏମିତି ଡେଲି ଡେଲି ଆପଣମାନେ ଦେଖନ୍ତୁ। ଯଦି କେଉଁଥିରେ କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିସାଇଲ୍ ମ୍ୟାନ୍ ଭାବେ କାହାକୁ ଜଣାଯାଏ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିସାଇଲ୍ ମ୍ୟାନ୍ ଭାବରେ କାହାକୁ ଜଣାଯାଏ? Option A Abdul Kalam, option B Mahatma Gandhi, option C Jawaharlal Nehru. ତ ଏହାର ସଠିକ୍ ଉତ୍ତରଟି ହେଉଛି option A Abdul Kalam. Missile man ଭାବରେ ଅବଦୁଲ କାଲାମଙ୍କୁ ଜଣାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? Option A Abdul Kalam, option B Nathuram Godse, option C Jawaharlal Nehru. ତ ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେ ହିଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଯଦି ଭିଡ଼ିଓ ଭଲ ଲାଗୁଛି, do like, share, subscribe.